ଦେବେ। ନମ ଶିବାୟ। ମୋ ନାଁ ଶ୍ରୀନିବାସ ମହାପାତ୍ର। ମୁଁ ଲଗଭଗ ଅଠରବାଙ୍କିରେ 40 ବର୍ଷ ପାଖାପାଖି ହେଲା ଗୋଟେ ଏଇ ଏରିଆରେ ରହି ଆସୁଛୁ। ଆମ ପିଲାଦିନ ତ ଆମେ ଦେଖି ଆସୁଛୁ କି ବାବା ବିଶ୍ୱନାଥଙ୍କ ପାଖରେ ଆମର ଜଳାଭିଷେକ ଯେଉଁ କାର୍ଯ୍ୟକ୍ରମଟା, ଆମର ସବୁ ଚମ୍ପତି ମଉସା, ସେ ଦେହତ୍ୟାଗ କରିସାରିଲେଣି, ସେମାନେ ଷ୍ଟାର୍ଟ କରିଥିଲେ। ଆମର ଯେଉଁ ଡକ୍ଟର ସାର୍ ଥିଲେ ପୋର୍ଟ ହସ୍ପିଟାଲରେ, ନା କ'ଣ, ଅରୁଣ ସାର୍, ଆଉ ଆମର ଯେଉଁ ପେଡ଼ିଆଟ୍ରିକ୍ ମ୍ୟାଡ଼ାମ୍, ତାଙ୍କର ଯେଉଁ ପେଡ଼ିଆଟ୍ରିକ୍ ମ୍ୟାଡ଼ାମ୍, ସେ ଯେଉଁ ଥିଲେ ଆମର ରଞ୍ଜିତା ମ୍ୟାଡ଼ାମ୍, ସେ ଦୁଇ ଜଣ, ସେ ବି ମନ୍ଦିର ସହିତ ତାଙ୍କର ବି ଯୋଗଦାନ ବହୁତ ଭଲ ଅଛି। ସେମାନେ ତାଙ୍କର ଆସନ୍ତି ଶିବରାତ୍ରିକୁ, ତ ସେମାନେ ସବୁ ଷ୍ଟାର୍ଟ କରିଥିଲେ ଆମ କେମିତି ବର୍ତ୍ତମାନ ଆପଣଙ୍କ ଆବାହକ ଯେଉଁ ମାନେ ପ୍ରଭୁଙ୍କ ବିଶ୍ୱନାଥ ପାଖରେ ମାନସିକ ରହି, ଆପଣ ସତରେ ଏଠି ଆପଣ ମାନସିକ କରିବା ଦ୍ୱାରା ପୂରଣ ହୁଏ, ସେ ବିଶ୍ୱାସ କ'ଣ ରହିଛି? ନିହାତି ବିଶ୍ୱାସ ମୂଳେ ଭଗବାନ। ତ ବିଶ୍ୱାସ ରଖିଲେ ହିଁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବେ। ତ ବିଶ୍ୱାସ ନିହାତି ରହିବା ଦରକାର। ଓಂ ନମ ଶିବାୟ। ଆପଣ ଏଠିକି କେତେ ବର୍ଷ ହେଲା ଆସୁଛନ୍ତି? ଏ ବିଶ୍ୱନାଥ ମନ୍ଦିରକୁ କେତେ ବର୍ଷ ଆସୁଛନ୍ତି ଏବଂ ଜଳ ଯେହେତୁ ମୋ ପତିଦେବ ପାଣି ଉଠାନ୍ତି, ତେଣୁ ମୋ ମନରେ ଖୁସି ହେଲା, ଶ୍ରଦ୍ଧା ହେଲା। ତେଣୁ ମୋ ସ୍ୱାମୀଙ୍କର ଆରୋଗ୍ୟ ପାଇଁ, ମୋ ପିଲାଙ୍କର ଆରୋଗ୍ୟ ପାଇଁ, ମୋ ପରିବାରର ଆରୋଗ୍ୟ ପାଇଁ ମୁଁ ମୋ ସ୍ୱାମୀଙ୍କ ସହିତ ପାଣି ଉଠାଉଛି। ତେଣୁ ଆମେ ଯେହେତୁ ସନାତନୀ, ତେଣୁ ଆମର ତ ପୂଜା ପ୍ରତି ଏକାଗ୍ରତା ରହିବା ଦରକାର। ତେଣୁ ସେଥିପାଇଁ ମୁଁ ଖୁସିର ସହିତ ଭଗବାନଙ୍କର ସେବା କରିବା ପାଇଁ ମୋ ସ୍ୱାମୀଙ୍କ ସହିତ ବାହାରିଛି। ମୁଁ ବି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ କହୁଛି, ଦେଖନ୍ତୁ, ସମସ୍ତେ ସନାତନୀ ଯେହେତୁ ଭଗବାନଙ୍କ ସେବା କରନ୍ତୁ ନିଷ୍ଠା ସହିତ, ଶ୍ରଦ୍ଧାର ସହିତ, ଖୁସିର ସହିତ ଭଗବାନଙ୍କର ଚରଣରେ ଆଶ୍ରୟ ନିଅନ୍ତୁ। ଦେଖିବେ, ଜୀବନଟା ମଙ୍ଗଳମୟ, ସୁନ୍ଦରମୟ ହୋଇଉଠିବ। ଜୟ ଶମ୍ଭୁ, ହର ହର ମହାଦେବ।